हेलो सांग माने जय जगन्नाथ ओं नमः शिवाय। आज आम जाइलु धवलेश्वर पीठ आपन डिटेल्स करी देखौछि आउ लास्ट संगे देखिबे। लाइक शेयर कमेंट करिया पय जम भूलिबेनी। सब्सक्राइब तो निहाती करिवे जे आपण कि मोर नवा नवा वीडियो आपण पाखो नोटिफिकेशन बार रे शो करिवो आपण फास्ट व्यूअर हेई परिवे। आ देखंतु जागाटी केते सुंदर हेइछि आउ पूरा नेचुरल जिंस फ्रेश एयर पाई परिवे। ये गोटे टापू भितर हेइछि धवलेश्वर पीठ। ए साइड रे सब दुकान छोट छोट दुकान पड़िछि काकुड़ी पोड़ी दुकान पड़िछि। व्यूटा केते सुंदर लागुछि मनटा खुशी हे गला देखिकि। एठी हमें जय दीदी हम मोर जाइतिलु आउ एठी पाहाच उठुछु देखि पारथिबे केते सुंदर देखा जाउछि जगहटा। मंदिर पाखापाखि आम हो ये मंदिर साइड दुकान पड़ी सब प्रकार जिन मिलूँ। छोट पिला खेलना फलना भी से रखी पहुँची गलु मंदिर भितर छोट छोट नंदी महाराज विराजमान कर माँ अच्छा केते सुंदर कैंपस भितर दुकान अच्छी देखिए केते भिड़ होइछि सकाळ सकाळ। नंदी महाराज नाना पूजा करछंती। ये आप देखते धवलेश्वर महाराज आम बाहरी आसिलु मंदिर भीतर से तो फोटो उठाया मना एमती लुचिकी टिके फोटो नहीं जाइलु क्लिप आईटा बाहर देखु बाहर व्यू सिद्धि विनायक मंदिर पाखे अच्छा गणेश महाराज जाइलु समस्त मनोकामना पूर्ण हो समस्ते भले रुहतु। ये गोटे छोट मंदिर अच्छी राम सीता लक्ष्मण आ
ଛୋଟିଆ ଜାଗାରେ ହେଇଛି କିନ୍ତୁ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ପାହାଡ଼ ଉପର ଚାରିପଟ ଦେଖିପାରୁଥିବେ ମନ୍ଦିର ବାହାରେ। ଆଉ ବାହାରେ ଗୋଟେ ଅଛି ହନୁମାନ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଉ ଡେରି ନକରି ସେଇଠିକି ଯିବା। ଆମେ ହନୁମାନ ମନ୍ଦିରରେ ପହଞ୍ଚି ଗଲୁ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ମନ୍ଦିରଟେ। ଆଉ ଏଠି ହନୁମାନଜୀ ଆମର ଅଛନ୍ତି। ବୋଲ ରାମ ସିଆ କି ଜୟ। ଜୟ ହନୁମାନଜୀ। ଏଠି ଦର୍ଶନ ଭଲ ଭାବରେ ହେଇଗଲା ଆମର। ଏଇ ବାହାର ଭିୟୁଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ତ ଆସିବା ପାଇଁ ଟୋଟାଲ ଆମକୁ ଇଚ୍ଛା ହଉନଥିଲା। ଆଜି ବହୁତ ସମୟ ରହିଗଲୁ। ଆଉ ବାହାର ନଦୀଟା ଦେଖାଯାଉଛି। ଆଉ ଗଛ ହେଇଛି ପୁରା ନାଚୁରାଲ ଜିନିଷ। ମସ୍ତ ଲାଗିଲା। ଭାରି ଭଲ ଲାଗିଲା। ନଦୀ କୂଳ ତ ଶାନ୍ତ ଆପଣମାନେ ଜାଣିଥିବେ। ଥଣ୍ଡା ଲାଗୁଥିଲା ବଢ଼ିଆ ଲାଗୁଥିଲା। ପୋଜ୍ ଦେଇକି ସବୁ ଫଟୋ ଉଠେଇ ପକେଇଲୁ। ଛୋଟ ଛୋଟ କ୍ଲିପ୍ସ ନେଇଗଲୁ ଏଇ ଟାଇମ୍ରେ। ବଢ଼ିଆ ଲାଗିଲା। ଆଉ ଆମେ ତାପରେ ଚାଲିଲୁ ବାହାରକୁ ଯୋଉଠି ନଈଟା ଆମର ବହୁଛି। ଆଉ ନଈ ପାଖରେ ଅଛି ଯେ ତା ପାଖକୁ ଯାଇ ହବନି ସେଇଟା ଜମା ବି ନୁହଁ। ଭାରି ଭଲ ଲାଗେ ନଈ କୂଳ ପାହାଡ଼ ପର୍ବତ ଜଙ୍ଗଲ ଝରଣା ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନ ଲାଗେ ଯାହାକୁ ଲାଗେ ନିହାତି କମେଣ୍ଟ ବକ୍ସରେ ଆପଣ ଜଣେଇବେ। ଆଉ ଏଇଠି ନଈ କୂଳରେ ବି ଆଉ ଗୋଟେ ଶିବ ଠାକୁର ଅଛନ୍ତି। ଏଇଠି ନନ୍ଦୀ ମହାରାଜ ଅଛନ୍ତି ଆମର। ଦେଖଉଛି ମୁଁ ଆପଣଙ୍କୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଜିକାଲି ଦିନଟା ଶିବମୟ ହେଇଗଲା। ଓଁ ନମଃ ଶିବାୟ। ଦେଖିପାରୁଥିବେ ମନ୍ଦିରଟା ବହୁତ ଭଲ ଲାଗିଲା। ଏଇଠି ନଈରେ ଡଙ୍ଗା ଚାଲୁଛି। ଯିଏ ଚାହିଁବେ ବି ସେଇଠି ଡଙ୍ଗାର ସୁବିଧା ଅଛି ଯାଇପାରିବେ। ଡଙ୍ଗାର ମଜା ନେଇପାରିବେ। ବହୁତ ଭଲ ଭିୟୁଟେ ଆସୁଛି। ପାହାଡ଼ ଏପଟେ ଦେଖିପାରୁଥିବେ। ପାଣି ପୁରା ସୁନ୍ଦର କଳକଳନାଦ କରି ବହିଯାଉଛି। ପୁରା ଥଣ୍ଡା ପାଣି ସ୍ୱଚ୍ଛ ପାଣି। ଆଉ ସେଇ କୂଳରେ ଗୋଟେ ଆମର ମହାରାଜ କରାହେଇଛନ୍ତି। ଆମର ନନ୍ଦୀ ମହାରାଜ ବଡ଼ ବହୁତ କ୍ୟୁଟ୍ ଲାଗୁଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ଭଲ ଲାଗିଲା। ଦେଖନ୍ତୁ କେମିତି ଗେଲ ହଉଛି ଯାଇକି ଜୟଦେବୀ। ଆରେ ମାରିଦବ ରେ ମାରିଦବ। ପଳେଇଆ ଉଠିକି ପଳେଇଆ। ବହୁତ ଭଲ ଲାଗିଲା ଆଜି ଟ୍ରିପ୍ଟା। ସେଇଠି ପ୍ରସାଦ ବି ହେଉଛି। ଆମେ ସେଇଠି ପ୍ରସାଦ ଖାଇଲୁ। ପ୍ରସାଦ ଖାଇ ମନ ଖୁସିରେ ଘରକୁ ଫେରୁଛୁ। ଆଉ ଦେଖନ୍ତୁ ଗୋଟେ ଜିନିଷ ଇଏ ଭୁତୁଣୀ ଆମର ଆସୁଛି। ଭୁତୁଣୀ ମହାରାଜ ଆସୁଛନ୍ତି ଚାଲି ଚାଲିକି। ଘୁରି ଯାଉଛନ୍ତି ପଡ଼ିକି। ହଁ ଘୁରି ଯା ଘୁରି ଯା। ଘୁରିଗଲା। ଆଉ ଏଇଟା ବି ଭଲ ଜାଗାଟା ହେଇଛି। ଆଗରୁ ଝୁଲା ଫୁଲ ଥିଲା। ଆଗରୁ ବନ୍ଦ ହେଇଯାଇଛି ଯେଉଁ ଆକ୍ସିଡେଣ୍ଟ ପାଇଁ। କାରଣ ପିଲାମାନେ ସେଠି କୁଦାକୁଦି କରିକି ମଝିରେ ଗୋଟେ କେଉଁଠି ଛିଡ଼ି ଯାଇଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିକି ଆଉ ଗୋଟେ ଏପଟେ ନୂଆ ପୋଲ କରାହେଇଛି। ଏଇଟା ସମ୍ପୂର୍ଣ୍ଣ ନିଷେଧ ହେଇଛି ଝୁଲା ପୋଲଟା। ଏଇଟା ଦେଖୁଛନ୍ତି କେତେ ପାଣି ବଢ଼ିଆ ଲାଗୁଛି। ଯଦି ପାଖରେ ଘର ହେଇଥାନ୍ତା ଏଇଠି ସୁଇମିଂ ପୁଲ୍ କରିକି ଖେଳିଥାନ୍ତେ। ପାଣି ଦିନ ତ ଲାଗିଥାନ୍ତେ। ଇଚ୍ଛା ହେଉଥିଲା ସେଇଭଳିଆ କି ଆସିଛେ ଟିକେ ଦେଖି ଦୁଖାକି ପଳେଇବା। ଆଉ ପଳେଇବାର ଅଛି ଶୀଘ୍ର ଶୀଘ୍ର ଟିକେ। ଆଉ ଏଇଠି ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଭିୟୁଟା ବଢ଼ିଆ ଅଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଯଦି ପାଖରେ ରହୁଛନ୍ତି ଥରେ ବୁଲିକି ଯାଆନ୍ତୁ। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଇଟା
केतटा क्लिप देखंतु पूरा पूरा बढ़िया लागुछि जगहटा। Staring photo. Don't forget the way you look me in the eyes. And I keep you in my heart. And my heart is where you are. I still think Om Namah of you Shivaya. Channel when को you subscribe कर coming देबे। बाय बाय। back. सब्सक्राइब फॉर मोर।